ବାଲେଶ୍ୱରବାସୀଙ୍କ ବହୁ ଦିନର ଆଶା ପୂରଣ ହୋଇଛି। ଆଜି ବାଲେଶ୍ୱର ମେଡିକାଲ କଲେଜର ଲୋକାର୍ପଣ ହେବ। ତେବେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଲୋକାର୍ପଣ ଉତ୍ସବରେ ସାମିଲ ହେବେ। ଏହାର ନାଁ ରହିଛି ଫକୀର ମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲ। ଆଜିଠୁ ବିଧିବଦ୍ଧ ଭାବରେ ଏଠାରେ ପାଠପଢ଼ା ଆରମ୍ଭ ହେବ। ଚଳିତ ବର୍ଷ ଏଠାରେ 900 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ଦୀର୍ଘ ଦିନର ଦାବି ପରେ ବାଲେଶ୍ୱରରେ ମେଡିକାଲ କଲେଜ ପ୍ରତିଷ୍ଠା ହୋଇଥିବାରୁ ଏବେ ଜିଲ୍ଲାବାସୀ ବେଶ୍ ଖୁସି ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଏବେ କ'ଣ ମାହୋଲ ସେଠି? ହଁ ଦେଖନ୍ତୁ ପ୍ରବୀଣ, ବାଲେଶ୍ୱର ପାଇଁ ଏକ ଖୁସି ଏବଂ ଗର୍ବର କଥା ଯେ ବାଲେଶ୍ୱର ଯେଉଁ ବହୁ ଦିନର ପ୍ରତିଜ୍ଞା ଥିଲା ଆଜି ତାର ଅନ୍ତ ଘଟିଛି। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲ ଆଜି ଲୋକାର୍ପଣ ହେବ। ବାଲେଶ୍ୱରକୁ ଆଜି 11:25 ସମୟରେ ଆଜି ଲୋକାର୍ପଣ ହେବ, ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ତ ପ୍ରଥମେ ମୋ ପାଖରେ ଅଛନ୍ତି ବାଲେଶ୍ୱର ଜିଲ୍ଲାପାଳ, ତାଙ୍କୁ ପଚାରିକି ଯିବା। ସାର୍, କ'ଣ ରହିଛି କାର୍ଯ୍ୟକ୍ରମ, କ'ଣ ହେବ ସୁବିଧା? ନାଇଁ, ଆଜି ଯେଉଁ ଆମର ମେଡିକାଲ କଲେଜ ଏବଂ ହସ୍ପିଟାଲ ଅଛି ବାଲେଶ୍ୱରରେ, ତା ନାମକରଣ ହେଇଛି ଫକୀରମୋହନ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ। ସେଠି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଇଏ ବାଲେଶ୍ୱରବାସୀଙ୍କ ପାଇଁ ଉତ୍ସର୍ଗୀକୃତ ହେବ। ଏତେ ଆଜି ଆମର ୟୁନିୟନ ମିନିଷ୍ଟର ମାନ୍ୟବର ଶ୍ରୀଯୁକ୍ତ ଯେଉଁ ଅଶ୍ୱିନୀ କୁମାର ଦୁବେ, ଯିଏ ଷ୍ଟେଟ୍ ମିନିଷ୍ଟର ଅଛନ୍ତି ବା ହେଲ୍ଥ ଫ୍ୟାମିଲି ୱେଲଫେୟାରର, ସେ ବି ମଧ୍ୟ ଉପସ୍ଥିତ ରହିବେ ଏବଂ ଅନ୍ୟ ଆମର ଯେଉଁ ଅନ୍ୟାନ୍ୟ ମନ୍ତ୍ରୀ, MP ଆଉ MLA ମାନେ ଉପସ୍ଥିତ ରହିବେ। ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ଆସି କ୍ୟାମ୍ପସ୍ ଭିତରେ ଅବତରଣ କରିବେ, ଗଲାପରେ ସେ ସିଧାସଳଖ ମେନ୍ ଗେଟ୍ ପାଖକୁ ଯିବେ ଏବଂ ସେ ଗେଟ୍ ପାଖରେ ବ୍ୟାସକବି ଫକୀରମୋହନଙ୍କର ଗୋଟେ ପ୍ରତିମୂର୍ତ୍ତି ଉନ୍ମୋଚିତ ହେବ ଏବଂ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବେ। ତାପରେ ଯେଉଁ ଆମର ଅଛି ମେଡିକାଲ କଲେଜକୁ ବାଲେଶ୍ୱରର ଲୋକମାନଙ୍କ ଉଦ୍ଦେଶ୍ୟରେ ସେ ଅର୍ପଣ କରିବେ ଏବଂ ତାପରେ ସେଠୁ ଆସିବେ, ଆସିକି ଯେଉଁ ଅଡିଟୋରିୟମ ଅଛି ମେଡିକାଲ କଲେଜର, ସେଠି ସେ ପ୍ରଥମ ବାର୍ଷିକ ଯେଉଁ MBBS ଷ୍ଟୁଡେଣ୍ଟମାନଙ୍କ ସହିତ ଏବଂ ତାଙ୍କର ଗାର୍ଡିଆନ୍ ତଥା ଯେଉଁ ଫାକଲ୍ଟି ମେମ୍ବରମାନଙ୍କ ସହିତ ସେ ଏଠି ଆଲୋଚନା କରିବେ। ଆଲୋଚନା କଲେ କାର୍ଯ୍ୟକ୍ରମ ଶେଷ ହେବ, ସେ ତାପରେ ସେ ପ୍ରତ୍ୟାବର୍ତ୍ତନ କରିବେ ଭୁବନେଶ୍ୱର। ସାର୍, କେତେ ଲୋକ ଉପକୃତ ହେବେ ବାଲେଶ୍ୱର ଜିଲ୍ଲା କୁହନ୍ତୁ? ଏଥିରେ କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ଆଖପାଖ 4-5 ଜିଲ୍ଲାର ଲୋକ ତଥା ଆମର ପଡ଼ୋଶୀ ରାଜ୍ୟ ପଶ୍ଚିମ ବଙ୍ଗଳା ଏବଂ ଯେଉଁ ବିହାର ଆଉ ଝାଡ଼ଖଣ୍ଡ, ଇଏ ଲୋକମାନେ ମଧ୍ୟ ଆ ଦ୍ୱାରା ଉପକୃତ ହେବେ। ତେଣୁ ମୁଁ ଭାବୁଛି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଯାଜପୁର ଏବଂ ତାପରେ ଆମର ଆମର ପଡ଼ୋଶୀ ରାଜ୍ୟ ହେଲା ପଶ୍ଚିମବଙ୍ଗ, ବିହାର ଏବଂ ଝାଡ଼ଖଣ୍ଡର ଲୋକମାନେ ଆ ଦ୍ୱାରା ଉପକୃତ ହେବେ। ଧନ୍ୟବାଦ ସାର୍। ଆମେ ତ କଥା ହଉଥିଲେ ବାଲେଶ୍ୱର ଜିଲ୍ଲାପାଳଙ୍କ ସହିତ, ସେ କଥା ହଉଥିଲେ କେତେ ଲୋକ ଉପକୃତ ହେବେ। ବାଲେଶ୍ୱର ଯେଉଁ ଡିମାଣ୍ଡ ଥିଲା ଦୀର୍ଘ ଦିନର, ତାହା ବର୍ତ୍ତମାନ ଅବସାନ ଘଟିଛି। ଆଜି ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଲୋକାର୍ପଣ କରିବେ। ତ ବର୍ତ୍ତମାନ ମୋ ପାଖରେ ଅଛନ୍ତି କିଛି ଛାତ୍ରଛାତ୍ରୀ, ଆଜି ନୂଆ କରି ସେମାନେ ପାଠ ପଢ଼ିବେ, ଆଜିଠୁ ସେମାନଙ୍କର ବିଧିବଦ୍ଧ ଭାବେ ପାଠ ପଢ଼ା ହେବ, କ'ଣ କହିବେ, କେତେ ଖୁସି ଅଛନ୍ତି? ମୁଁ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ଯାହା କୋଲାବୋରେସନରେ ଆମ CM ମିଷ୍ଟର ନବୀନ ପଟ୍ଟନାୟକ ଏଇ କଲେଜଟା ବନେଇଛନ୍ତି। ଏଇଠି ନଟ୍ ଓନ୍ଲି ଓଡ଼ିଶା ବଟ୍ ଅଲ୍ ଇଣ୍ଡିଆରୁ ବି ଦିଲ୍ଲୀ, ହରିୟାଣା, ରାଜସ୍ଥାନ ଏଇଠୁ ବି ବହୁତ ଷ୍ଟୁଡେଣ୍ଟସ୍ ଆସିଛନ୍ତି। ଆଉ ମ୍ୟାନେଜମେଣ୍ଟ, ଫାକଲ୍ଟି ସବୁ ବହୁତ ଭଲ ଅଛନ୍ତି, ତ ଆମେ ସମସ୍ତେ ବହୁତ ଗର୍ବିତ ଆଉ ବହୁତ ଖୁସି। ଆପଣ କ'ଣ କହିବେ ବର୍ତ୍ତମାନ, ଆପଣ ବି କେଉଁଠୁ ଆସିଛନ୍ତି, କେତେ ଖୁସି ଅଛନ୍ତି? ମୁଁ ଓଡ଼ିଶାରୁ, ମୋତେ ପାରାଦୀପରୁ ଆସିଛି, ଆଉ MBBS ପଢ଼ିବା ଚାନ୍ସ ମିଳୁଛି ତ ବହୁତ ଖୁସି, ଆଉ ତାଠୁ ବି ଆହୁରି ଖୁସି ଯେ ଆମେ ଗୋଟେ କଲେଜର ଫାର୍ଷ୍ଟ ବ୍ୟାଚ୍, ତ ଏଇଟା ଆହୁରି ବହୁତ ସ୍ପେଶିଆଲ୍ ଫିଲିଙ୍ଗ, ଆଉ ଆମେ ଏକ୍ସପେକ୍ଟ କରୁଛୁ କଲେଜକୁ ବହୁତ ସକ୍ସେସ୍କୁ ନେଇଯିବୁ। ଧନ୍ୟବାଦ। ତ ଆପଣ କେଉଁଠୁ ଆସିଛନ୍ତି, କେତେ ଖୁସି ଅଛନ୍ତି ବର୍ତ୍ତମାନ? ଆଜି ମୁଖ୍ୟମନ୍ତ୍ରୀ, ଆଉ ଗୋଟେ ପ୍ରୋଗ୍ରାମ୍ ଅଛି, ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ ସିଧାସଳଖ କଥା ହେବେ, ଆପଣ କେତେ ଖୁସି ଅଛନ୍ତି? ମୋତେ ଆକ୍ଚୁଆଲି ବହୁତ ଭଲ ଲାଗୁଛି, ମୁଁ ଉତ୍ତରପ୍ରଦେଶ କାନପୁରରୁ ଆସିଛି, ଆଉ ଏଇଟା ଫାର୍ଷ୍ଟ ବ୍ୟାଚ୍, ତ ରାଗିଂ ବିଲକୁଲ ବି ନାହିଁ, ସେଇଟା ଗୋଟେ ବହୁତ ବଡ଼ ପ୍ରଫିଟ୍ ଆମ କଲେଜ ପାଇଁକି। ତ ମୋତେ ଏକ ତ ନିଟ୍ରେ ଆମେ ପାସ୍ ହେଇଗଲୁ ଆଉ ଏଇଠି ସମସ୍ତେ ଗୋଟେ ଲେଭେଲ୍ରେ ଅଛୁ, ତ ମୋତେ ବହୁତ ଭଲ ଲାଗୁଛି। ଥ୍ୟାଙ୍କ ୟୁ CM। ଧନ୍ୟବାଦ। ତ ଆମେ କଥା ହଉଥିଲେ ବାଲେଶ୍ୱର ଜିଲ୍ଲାପାଳଙ୍କ ସହିତ ଏବଂ କିଛି ଛାତ୍ରଛାତ୍ରୀମାନଙ୍କ ସହିତ, ସେମାନେ ନିଜର ମନ କଥା କହୁଥିଲେ। ବାଲେଶ୍ୱରରେ ଯେଉଁ ସ୍ୱାସ୍ଥ୍ୟ ସେବାର ଉନ୍ନତି ଘଟିବ, ବାଲେଶ୍ୱର ଲୋକମାନେ ସିଧାସଳଖ ବିଭିନ୍ନ ସୁବିଧା ଉପଲବ୍ଧି କରିପାରିବେ, ତାହାକୁ ନେଇ ମଧ୍ୟ ବାଲେଶ୍ୱର ଲୋକଙ୍କ ଭିତରେ
ଖୁସି ଅନୁଭବ ଅଛି ଏବଂ ସମସ୍ତଙ୍କର ଅପେକ୍ଷା ଅଛି ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଲୋକାର୍ପଣ ହେବ ଏବଂ ଲୋକାର୍ପଣ ପରେ ଲୋକମାନେ ସିଧାସଳଖ ମେଡ଼ିକାଲର ସୁବିଧା ପାଇପାରିବେ ଏବଂ ଯେଉଁ ଅଞ୍ଚଳର ଛାତ୍ରଛାତ୍ରୀ ପାଠ ପଢ଼ିବେ ନିଜ ଜିଲ୍ଲାରେ ପଢ଼ିବେ ସେଥିପାଇଁ ସେମାନେ ଅନେକ ଖୁସି ଅନୁଭବ କରୁଛନ୍ତି। ପ୍ରବୀଣ ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ଆମ ସହିତ ସିଧାସଳଖ ବାଲେଶ୍ୱରରୁ ଯୋଡ଼ି ହୋଇଥିଲେ ଏବଂ ଏବେକାର ମାହୋଲ କ'ଣ ଅଛି, କାରଣ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ମେଡ଼ିକାଲ କଲେଜର ଲୋକାର୍ପଣ ଉତ୍ସବରେ ସାମିଲ ହେବେ, ଲୋକାର୍ପିତ କରିବେ ମେଡ଼ିକାଲ କଲେଜକୁ। ଏହା ପୂର୍ବରୁ ଛାତ୍ରଛାତ୍ରୀଙ୍କ ଭିତରେ କେତେ ଉତ୍ସାହ ରହିଛି ସେ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ। କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାରେ ଓଡ଼ିଶାକୁ ସାମିଲ ହେବା ପାଇଁ ପୁଣି ଆହ୍ୱାନ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ। ଏହାଦ୍ୱାରା ରାଜ୍ୟବାସୀ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ପାଇପାରିବେ। ବାଲେଶ୍ୱର ମେଡ଼ିକାଲ କଲେଜ ଉଦ୍ଘାଟନ ଉତ୍ସବରେ ଯୋଗ ଦେବାକୁ ଆସିଥିବା ଅବସରରେ ଚୌବେ ଏହା କହିଛନ୍ତି। ଏଥିସହିତ ପ୍ରସ୍ତାବିତ ଆଉ 3 ମେଡ଼ିକାଲ କଲେଜ ପାଇଁ ଶୀଘ୍ର ରାଜ୍ୟ ସରକାର ଜମି ଯୋଗାଇ ଦେବା ପାଇଁ ସେ ପରାମର୍ଶ ଦେଇଛନ୍ତି। ପୁରୀ ମେଡ଼ିକାଲ କଲେଜ ପାଇଁ ସ୍ଥାନ ନିରୂପଣ କରାଯାଇପାରିଲେ ଏହାର କାର୍ଯ୍ୟ ଆରମ୍ଭ ହେବ ବୋଲି ସେ କହିଛନ୍ତି। ओडिशा के जनहित को देखते हुए, यहाँ के गरीब लोगों को देखते हुए 40% टोटल पॉपुलेशन का हमने इसमें लिया है, तो मुझे विश्वास है कि ओडिशा सरकार जल्द ही जल्द ये प्रस्ताव भी भेज करके और MOU करने के लिए आयुष्मान भारत के साथ खड़ी हो जाएंगी, पुरी का भी। और साथ साथ ये जो 3 मेडिकल कॉलेज इस बार दिए गए हैं, चिन्हित किए गए हैं, उनको भी जमीन उपलब्ध करा दें ताकि हम राशि क्रमांकित कर चुके हैं, हम राशि को दे करके मेडिकल कॉलेज खोलें।